ନମସ୍କାର ବନ୍ଧୁଗଣ, ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁମାନେ, କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲିବା ନେଇ ଅନେକ ତର୍କ ବିତର୍କ ଜାରି ରହିଛି। କ'ଣ ଏହା 2024ରେ ଖୋଲିବାକୁ ଯାଉଛି ନା ଏହା ଖୋଲିଲେ ଆସିବ ମହାପ୍ରଳୟ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ତେବେ ଏ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ଚାଲନ୍ତୁ ଜାଣିନେବା କୋଣାର୍କ ବିଷୟରେ। ଭାରତରେ ଥିବା କିଛି ରହସ୍ୟମୟ ମନ୍ଦିର ଭିତରୁ କୋଣାର୍କ ମନ୍ଦିର ଅନ୍ୟତମ। ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ ଏହି ମନ୍ଦିର ମଧ୍ୟରେ ଲୁଚି ରହିଛି ଅନେକ ରହସ୍ୟମୟ କାହାଣୀ। ଇତିହାସ କୁହେ 1250 ଖ୍ରୀଷ୍ଟାବ୍ଦରେ ଲାଙ୍ଗୁଳା ନରସିଂହ ଦେବ ଏ ମନ୍ଦିର ନିର୍ମାଣ କରିଥିଲେ। ଚନ୍ଦ୍ରଭାଗା ନଦୀ ମୁହାଣରେ ଅବସ୍ଥିତ ଏ ମନ୍ଦିର ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କୁ ସମର୍ପିତ କରାଯାଇଛି। କୋଣାର୍କ ମନ୍ଦିରର ନିର୍ମାଣ ଶୈଳୀ ଏକ ରଥ ସଦୃଶ, ଯେଉଁଥିରେ 12ଟି ଚକ ଓ 7ଟି ଘୋଡ଼ା ନିର୍ମିତ ହୋଇଛି। ଏହି ରଥ ସଦୃଶ ମନ୍ଦିର ଭିତରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଉଥିବାର ଦେଖାଯାଏ। କୁହାଯାଏ ସୂର୍ଯ୍ୟୋଦୟ ସମୟର ପ୍ରଥମ କିରଣ ଏହି ମନ୍ଦିର ଭିତରେ ପଡ଼େ। ସୂର୍ଯ୍ୟ ଉଦୟ ଓ ଅସ୍ତ ସମୟର ଦୃଶ୍ୟ ଏହି ମନ୍ଦିରରେ ଅତି ସୁନ୍ଦର ଭାବରେ ଦେଖାଯାଏ। ସୂର୍ଯ୍ୟ ଉଦୟ ସମୟରେ ମନ୍ଦିରର ରଙ୍ଗ ସୁନେଲି ରଙ୍ଗ ହୋଇଥାଏ ଏବଂ ଅସ୍ତ ସମୟରେ ନାଲି ରଙ୍ଗ ହୋଇଥାଏ। କୋଣାର୍କ ମନ୍ଦିରରେ ନିର୍ମିତ ହୋଇଥିବା 12ଟି ଚକ 12 ମାସକୁ ସୂଚାଏ। ଏହି ମନ୍ଦିର ଦୁଇ ଭାଗରେ ବିଭକ୍ତ ହୋଇଛି। ପ୍ରଥମ ଭାଗ ନାଟ ମନ୍ଦିର, ନାଟ ମନ୍ଦିର ଯେଉଁଠାରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ିଥାଏ। ଏହି ନାଟ ମନ୍ଦିର କଳାକୃତି ଓ ନିର୍ମାଣ ଶୈଳୀ ଅତି ନିଖୁଣ ଭାବରେ ନିର୍ମିତ ହୋଇଛି। ଏଠାରେ ନିର୍ମିତ ହୋଇଥିବା ହାତୀ ଓ ସିଂହର ମୂର୍ତ୍ତିକୁ ଅହଙ୍କାର ନାଶକ ବୁଝାଇଥାଏ। କୋଣାର୍କ ମନ୍ଦିରର ନିର୍ମାଣ ଉଦ୍ଦେଶ୍ୟକୁ ପୁରାଣରେ କୁହାଯାଇଛି, ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କୁ ଅଭିଶାପ ଦ୍ୱାରା କୁଷ୍ଠରୋଗ ହୋଇଥିଲା। ଋଷି କଟକ ଏହି ରୋଗରୁ ମୁକ୍ତି ହେବା ପାଇଁ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବା ପାଇଁ କହିଥିଲେ। ସୂର୍ଯ୍ୟ ହେଉଛନ୍ତି ସବୁ ରୋଗର ନାଶକ। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଚନ୍ଦ୍ରଭାଗା ନଦୀ ଓ ସମୁଦ୍ର ସଙ୍ଗମ ସ୍ଥଳରେ ସୂର୍ଯ୍ୟଙ୍କୁ ପାଖାପାଖି 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଥିଲେ। ସୂର୍ଯ୍ୟ ଦେବତା ତପସ୍ୟାରେ ପ୍ରସନ୍ନ ହୋଇ ଶାମ୍ବଙ୍କୁ କୁଷ୍ଠରୋଗରୁ ମୁକ୍ତି କରିଥିଲେ। ଶାମ୍ବ ରୋଗରୁ ମୁକ୍ତି ହେବା ପରେ ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ପ୍ରତିଜ୍ଞା କରିଥିଲେ। ଏହାପରେ ଥରେ ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ସ୍ନାନ କଲାବେଳେ ଏକ ସୂର୍ଯ୍ୟଙ୍କ ମୂର୍ତ୍ତି ପାଇଥିଲେ। ଏହି ମୂର୍ତ୍ତିକୁ ସୂର୍ଯ୍ୟ ଦେବତାଙ୍କ ଅଂଶରୁ ଦେବଶିଳ୍ପୀ ବିଶ୍ୱକର୍ମା ନିର୍ମାଣ କରିଥିଲେ। ଶାମ୍ବ ଏ ମୂର୍ତ୍ତିକୁ ଚନ୍ଦ୍ରଭାଗାଠାରେ ସ୍ଥାପନ କରିଥିଲେ। ସେବେଠାରୁ ଏ ସ୍ଥାନକୁ ପବିତ୍ର ସ୍ଥାନ ବୋଲି କୁହାଯାଏ। କୋଣାର୍କ ମନ୍ଦିର ବିଷୟରେ ଆଉ ଏକ ରହସ୍ୟମୟ କଥା ହେଲା ସନ୍ଧ୍ୟା ସମୟରେ ଶୁଭୁଥିବା ନୂପୁରର ଶବ୍ଦ। କୁହାଯାଏ ସନ୍ଧ୍ୟା ହେବା ପରେ ସେ ମନ୍ଦିରରୁ ନର୍ତ୍ତକୀମାନଙ୍କର ନୂପୁରର ନୃତ୍ୟ ଧ୍ୱନି ଶୁଭେ। ଏହି ମନ୍ଦିରକୁ ନିର୍ମାଣ ସମୟରେ ନର୍ତ୍ତକୀମାନଙ୍କୁ ନୃତ୍ୟ କରାଯାଉଥିଲା ଏବଂ ସେହି ନର୍ତ୍ତକୀମାନଙ୍କର ନୃତ୍ୟର ମୁଦ୍ରାରୁ ମନ୍ଦିରର ନର୍ତ୍ତକୀ ମୂର୍ତ୍ତି ନିର୍ମାଣ କରାଯାଇଥିଲା। କୁହାଯାଏ ଏବେ ମଧ୍ୟ ସେ ନର୍ତ୍ତକୀମାନଙ୍କର ଅତୃପ୍ତ ଆତ୍ମା ଏ ମନ୍ଦିର ଚାରିପାଖରେ ଘୁରି ବୁଲୁଛି। ବିଶ୍ୱ ପ୍ରସିଦ୍ଧ ଏହି ମନ୍ଦିରର ନିର୍ମାଣ ଶୈଳୀକୁ ଦେଖିଲେ ଆଧୁନିକ ନିର୍ମାଣ କୌଶଳ ହାର ମାନିଯାଏ। ଏହାର କାନ୍ଥରେ ରହିଥିବା ପ୍ରତି ପଥର ତଳେ ଲୁହା ପ୍ଲେଟ୍ ରଖାଯାଇଛି। ମନ୍ଦିର ଉପରେ ଏକ 22 ମେଟ୍ରିକ୍ ଟନ୍ ଓଜନର ଚୁମ୍ବକ ରଖାଯାଇଥିଲା, ଯାହା ମୂର୍ତ୍ତିକୁ ଶୂନ୍ୟରେ ଝୁଲାଇ ରଖୁଥିଲା। କୁହାଯାଏ କଳା ପାହାଡ଼ ଆକ୍ରମଣ ସମୟରେ ଏହି ଚୁମ୍ବକକୁ ଭାଙ୍ଗି ଦିଆଯାଇଥିଲା, ଯାହାଫଳରେ ମନ୍ଦିର ମଧ୍ୟରେ ଆଉ ସନ୍ତୁଳନ ରହିପାରିନଥିଲା ଏବଂ ମନ୍ଦିରଟି ଭାଙ୍ଗି ଯାଇଥିଲା। ପରେ ସେ ଭଙ୍ଗା ଚୁମ୍ବକକୁ ମନ୍ଦିର ଉପରେ ରଖାଯାଇଥିଲା। ସେ ଚୁମ୍ବକ ସମୁଦ୍ରରେ ଯାଉଥିବା ଜାହାଜକୁ ଗାୟବ କରିଦେଉଥିଲା। ଚୁମ୍ବକଟି ଭାଙ୍ଗିଯିବା ପରେ ସୂର୍ଯ୍ୟ ମୂର୍ତ୍ତି ସନ୍ତୁଳନ ହରାଇ ଶୂନ୍ୟରୁ ଖସିଯାଇଥିଲା ଏବଂ ପରେ ମୁସଲମାନମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏହି ମୂର୍ତ୍ତିକୁ ପୁରୀ ଜଗନ୍ନାଥ ମନ୍ଦିରରେ ସ୍ଥାପନ କରାଯାଇଥିଲା। କେହି କେହି ମଧ୍ୟ କୁହନ୍ତି ଦିଲ୍ଲୀରେ ଥିବା ମ୍ୟୁଜିୟମରେ ସୂର୍ଯ୍ୟମୂର୍ତ୍ତି ପ୍ରକୃତ ମୂର୍ତ୍ତି ଅଟେ। ମୂର୍ତ୍ତି ନ ରହିବା ଯୋଗୁଁ ଏଠାକୁ ତୀର୍ଥଯାତ୍ରୀମାନଙ୍କର ଯିବା ଆସିବା ବନ୍ଦ ହୋଇଯାଇଥିଲା। ଫଳରେ ବର୍ଷ ବର୍ଷ ବିତିବା ପରେ ଏ ସ୍ଥାନରେ ଗଛଲତା ଓ ବାଲି ଭର୍ତ୍ତି ହୋଇଯାଇଥିଲା ଏବଂ ପରେ ମନ୍ଦିରଟି ବହୁତ ଖରାପ ଅବସ୍ଥାରେ ମିଳିଥିଲା। ଆକ୍ରମଣ ଯୋଗୁଁ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏହା ଭଗ୍ନ ଅବସ୍ଥାରେ ମିଳିଥିଲା। 1901 ମସିହାରେ ସେହି ସମୟର ଗଭର୍ଣ୍ଣର ଜଗମୋହନ ମନୋବ କୋଣାର୍କ ଚାରିପାଖରେ କାନ୍ଥ ଦେଇ ବାଲି ଭର୍ତ୍ତି କରିଦେଇଥିଲେ। ମନ୍ଦିରର ସୁରକ୍ଷା ପାଇଁ ମନ୍ଦିର ମଧ୍ୟରେ ବାଲି ଭର୍ତ୍ତି କରିଦିଆଯାଇଥିଲା, ଯାହାଫଳରେ ମନ୍ଦିର ସୁରକ୍ଷିତ ରହିପାରିବ। ଏବେ ମଧ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ବାଲିରେ ବନ୍ଦ ଅଛି। ପ୍ରାୟ 120 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଏହି ବାଲିକୁ ବାହାର କରିନାହିଁ। ଏହାର କାରଣ କ'ଣ? ମନ୍ଦିରର ସୁରକ୍ଷା ପାଇଁ ନା ଅନ୍ୟ କୌଣସି କାରଣ ପାଇଁ ମନ୍ଦିର ବାଲିରେ ବନ୍ଦ କରାଯାଇଛି, ତାହା ବାଲି ବାହାର କଲା ପରେ ଜଣାପଡ଼ିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବେ।